ଆୟା ନୁହେଁ ତୁ କ'ଣ କରୁଛୁ ଆଜି କ'ଣ ହେଲା ସେ କ'ଣ କ'ଣ ଆଣୁଛୁ କ'ଣ ଆଣୁଛୁ କ'ଣ କ'ଣ ଆଣୁଛୁ ସେଇଟା ଏଇଠି ଏଇ ଏଇ କ'ଣ ଆଣୁଛୁ ସେ ପଇସା କ'ଣ କରି ହଁ ହାମ୍ କରିବି ସେ ତାକୁ ଦେଉନୁ ତାକୁ ଦେଉନୁ ତାକୁ ଦେଉନୁ ହାମ୍ କରିବି ତାକୁ ବି ଦେ ହାମ୍ କରିବି ହଁ ଦେଉନୁ ସେଇଟା ହାମ୍ ନେବ ମୁଁ ଖାଲି ଏତିକି ନେବି ହାମ୍ କରିବି ହଁ ହଁ ସେଇଟା ଆଣି ନେବ ହଁ ଗୁଡ଼ ବଏ ଆଉ ତୁ ବଡ଼ ହେଲେ ମୋତେ ଖାଇବାକୁ ପିଇବୁ ତୁ ଦେବୁନି ଦେବୁ ଆଉ କ'ଣ ଦେବୁ ଆଉ କ'ଣ ହଁ ଆଉ କ'ଣ ଆଣିବୁ ମୁମୁ ମୋତେ ଦେବ ଆଣିକି ବଡ଼ ବଡ଼ ଓ ବଡ଼ ଭୂ ଆଣିବୁ ଗୋଟେ ଓହୋ ମୋ ପାଇଁ ଗୋଟେ ବଡ଼ ଭୂ ଆଣିବୁ ଆଉ ଓ ଆନ ଗୋଟେ ବଡ଼ ଭୂ ଆଣିବୁ ଆଉ ମୋତେ ବସିବୁ ନା ଟିକେ ବସିବୁ ହଁ ତୁ କାହା କଥା ମାନିବୁ ଆମେ କଥା ମାନିବୁ ବାପା କଥା ମାନିବୁ ଆଉ ତୁ ତୋ ସ୍ତ୍ରୀ କଥା ମାନିବୁ ମାନିବୁନି ହଉ ଠିକ୍ ଅଛି ଗୁଡ଼୍ ବଏ ଗୋଟେ ପପି ଦେଇଦେ ହଁ ଦେଇ ମୋତେ ଗଲେ କଥା ଟିକେ